ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମକାପୁଟ, ଉମୁରି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଉମୁରି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ଡିଏଫ୍ଓ ଏନ୍ଏସ୍ ଜେପି ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ, ପୂର୍ବତନ ଚେୟାରମ୍ୟାନ୍ ଭବାନୀ ପଣ୍ଡା ଏବଂ ଉମୁରି ପଞ୍ଚାୟତ ସରପଞ୍ଚ ବୈଦ ନାୟକ, ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ପାଇକରାୟ ପ୍ରମୁଖ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉତ୍କର୍ଷ ନ୍ୟୁଜ୍ ତରଫରୁ ଆଉ ବିଶ୍ୱବିଜୟୀ ନ୍ୟୁଜ୍ର ସତ୍ୟନାରାୟଣ ସାହୁ ପରିଚାଳନା କରିଥିଲେ। କ'ଣ ଦଉଛୁ? Tree outside the forest, TOF। ତାର ଅର୍ଥ କ'ଣ ନା, ଯଦି ବାହାରେ ଆମେ ଜଙ୍ଗଲ ଅଧିକା ସୃଷ୍ଟି କରିବା, ଆପଣଙ୍କୁ ଯେତିକି ଦରକାର ଜଙ୍ଗଲଜାତ ଦ୍ରବ୍ୟ ଯଦି ଆପଣ ନିଜ ଜମିରୁ ପାଇଗଲେ, ନିଜ ବାଡ଼ିରୁ ପାଇଗଲେ, ତାହେଲେ ଆପଣ ପ୍ରାକୃତିକ ଜଙ୍ଗଲ ଉପରେ ଆପଣଙ୍କର ନିର୍ଭରଶୀଳତା ରହିବ ନାହିଁ। କ'ଣ ବୁଝିପାରୁଛନ୍ତି ପିଲାମାନେ? ଯଦି ଆପଣଙ୍କର ଯେତିକି ଦୈନନ୍ଦିନ ଜୀବନରେ ଆବଶ୍ୟକତା ଅଛି କାଠ, ଗଛ, ପତ୍ର, ଡାଳ ଦେବଦତ୍ତ ପାଣି, ବିଶ୍ୱଜିତ ନାୟକ, ଶ୍ରୀକାନ୍ତ ବାରିକ, ପ୍ରଶାନ୍ତ ସେନ୍ଦ୍ରିସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ରାଜକିଶୋର ପାଇକରାୟ, ଗୀତାଞ୍ଜଳି ଦାସ, ନିରୋଜା ତ୍ରିପାଠୀ, ଆନନ୍ଦ ସାହୁ, ମିତାଞ୍ଜଳି ନାୟକ, ନୀଳିମା ବେହେରା, ସମୀର ପଟ୍ଟନାୟକ, ଉମାକାନ୍ତ ନାୟକ, ରତୀଶ ରଞ୍ଜନ ସ୍ୱାଇଁ ଆଦି ଯୋଗ ଦେଇଥିଲେ। ଆଜିର ବୃକ୍ଷରୋପଣର ମୁଖ୍ୟ ଆକର୍ଷଣ ହେଉଛି କି ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ସହ ବୃକ୍ଷ ହିଁ ଜୀବନ ବିଷୟରେ ଆଲୋଚନା କରିବା ଓ ସେମାନଙ୍କୁ ଉପହାର ଦେବା ସହିତ ଉତ୍ସାହିତ କରିବା। ବ୍ୟୁରୋ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।